ହାପି ବାବା କ'ଣ କରୁଛ? କୁରକୁରେ ଖାଇବ? କୁରକୁରେ ଖାଇବ? ତମେ କୁରକୁରେ ଖାଇବ? ତମେ ବଡ଼ ହେଲେ ଖାଇବ ନା? ଏବେ କୁରକୁରେ ଖାଇପାରିବ କି? ରାଗ ରାଗ କରିବ, ମିର୍ଚି ଲାଗିବ, ରାଗ ଲାଗିବ। ଏବେ ଖାଉନି ବାବା। ଦିଅ ରଖିଦେବା, ଦିଅ। ହଁ ହଁ ନିଅ ନିଅ ନିଅ। କୁରକୁରେ ଖାଇବ ତମେ? କୁରକୁରେ ଖାଇବ? ପପକର୍ନ ଖାଇବ? ହଁ। ହସିଦେଲା ଟିକେ, ହସିଦେଲା। ହାପି ସ୍ମାଇଲ୍, ହାପି ସ୍ମାଇଲ୍। ହାପି ହଉ ଦେଇଦିଅ, ରଖିଦେବା। ଦୋକାନ ବାଲା ମାଗୁଛନ୍ତି, ଦେଇଦେବା। ଚାଲ ଦିଅ। ତମେ ବଡ଼ ହେଲେ କୁରକୁରେ ଖାଇବ। ଯେତେବେଳେ ବର୍ଷକର ହେଇଯାଏ ସେତେବେଳେ କୁରକୁରେ ଖାଇବ। ଏବେ କ'ଣ ଖାଇପାରିବ କି? ଏବେ ଦାନ୍ତ ଉଠିନି ତମର। ଏବେ ଏବେ ହାପି ବାବା ତମ ଦାନ୍ତ ଉଠିନି। ଦେଖିଲ ଦେଖିଲ, ତମ ଦାନ୍ତ ତ ଉଠିନି। ତମେ କ'ଣ ଖାଇବ? ତମେ କୁରକୁରେ ଖାଇପାରିବ କି? ଖାଇବ? ହଉ। ହାପି ବାବା ଗାଡ଼ି ଚଲେଇଛ? ହାପି ଗାଡ଼ି ଚଲାଉଛ? କାଇଁ ଚାଲ ଚାଲ, ଆସିଲ, ଚାଲି ଚାଲି ଆସିଲ, ଚାଲି ଚାଲି ଆସିଲ। ପଛକୁ ନାଇଁ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ଆରେ ତମେ ପଛକୁ ଯାଉଛ ନା, ଆମେ କ'ଣ କରିବୁ? ହାପି ଆଗକୁ ଆସ। ଗେଲ କରିଦେଲ, ଗେଲ କରିଦେଲ, ଗେଲ କରିଦେଲ। ଗେଲ କରିଦିଅ, ଦେଇ ଦେଉଛନ୍ତି। ହଁ ହଁ, ସାଇକେଲ ଚଲେଇ, ହ୍ୟାଣ୍ଡେଲ ଧରେ, ହ୍ୟାଣ୍ଡେଲ ଧରେ।